ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର, ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ବର୍ତ୍ତମାନ ପାଇଁ 9:30 ହେଇଗଲାଣି। ଅଫିସ୍ ପାଇଁ ରେଡ଼ି ହେଇଯାଇଛି, ଆଜି ଟିକେ ଲେଟ୍ ହେଇଯାଇଛି। First of all, very good morning ସମସ୍ତଙ୍କୁ। ମୋର ନୂଆ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ। କ'ଣ ଲାଗୁଛି, କ'ଣ ନ ଲାଗୁଛି, କିଛି ନ ଜଣାଲେ କରିବା କେମିତି? ଛାଡ଼ନ୍ତୁ, ସବୁ ଜିନିଷ ପରେ ଗୋଟିଏ ଜିନିଷ ମେନ୍ ଟପିକ୍ ହେଉଛି, ଆଜି କ୍ଲାଇମେଟ୍ଟା ଭାଇ ପୁରା ଚୁମେଶ୍ୱରୀ କ୍ଲାଇମେଟ୍ ହେଇଛି। କ'ଣ ଚୁମେଶ୍ୱରୀ କ୍ଲାଇମେଟ୍ ହେଇଛି ଦେଖେଇ ଦେଉଛି। ବର୍ତ୍ତମାନ ପାଇଁ ଆଜି ସକାଳ 9:30 ହେଲାଣି, ହେଲେ କିନ୍ତୁ ସକାଳୁ ଭୋର ମୁଁ ଉଠିଲିଣି, ପାଖାପାଖି 5ଟା ସମଥିଙ୍ଗରେ ଉଠିଲିଣି। ଟିକେ ବସଷ୍ଟାଣ୍ଡକୁ ଯିବାର ଥିଲା, ବସଷ୍ଟାଣ୍ଡ ବି ପଳେଇଲି। ପଳେଇଲା ପରେ ଆସିକି ଦେଖିଲାରୁ ଭାଇ, ଆଜି ସକାଳର ଯେଉଁ କ୍ଲାଇମେଟ୍ଟା ହେଇଛି ନା, ପୁରା ମାନେ ପାଗଳ କରିଦେବ ଏ କ୍ଲାଇମେଟ୍। ଦେଖୁଛନ୍ତି ତ, ମଜା ନିଅନ୍ତୁ କ୍ଲାଇମେଟ୍ର। ଏତେ ଦିନ ଭିତରେ ଗୋଟିଏ ଦିନ ଯେଉଁଟାକି ପୁରା ଯେମିତି କୁହନ୍ତିନି, ପୁରା ରଜ ପାଗ, ପୁରା ରଜ ପାଗ କରୁଛି। ରଜ ପାଗର ପୁରା ଭ୍ୟୁଟା ଅଛି ଆଜି ଭାଇ। ରଜ ପାଗ ତ ଆମର କ'ଣ କରିବାର ଅଛି? ଯିବାର ଅଛି ଅଫିସ୍ କାମ, ସେଇ ନିତ୍ୟଦିନ କାମ କରିବା। ହେଲେ କିନ୍ତୁ ଆଜି ଟିକେ ରିଲିଫ୍ ମିଳିବ। କାହିଁକି ନା ଟିକେ ହାଲକା ହାଲକା ପବନ ବି ବହୁଛି, ତା ସହିତ ମେଘ ପାଗ ଅଛି, ମାନେ ଟେମ୍ପରେଚର୍ ପୁରା ଲୋ ହେଇଯାଇଛି। ବହୁତ ବଢ଼ିଆ ହେଇଛି। ଆଉ ଯିବା ଅଫିସ୍ ବାହାରିବା। ଆଜିର କ'ଣ କ'ଣ ହେଉଛି, କ'ଣ ନ ହେଉଛି, ଆପଣଙ୍କୁ ସବୁ ଦେଖେଇବା। କାନ ଫାନ ଗୁଡ଼ା କୁଣ୍ଡ ହେଉଛି ପ୍ରବଳ। ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି, ଟିକେ ଚିଡ଼ଚିଡ଼ା। ଗାଧେଇ ସାରିଲା ଫ୍ରେଶ୍ ଲାଗିବ, ତାପରେ ଟିକେ ଟିକେ ଏଠି କୁଣ୍ଡେଇବ, ସେଠି କୁଣ୍ଡେଇବ, ଟିକେ କୁଣ୍ଡିଆ କୁଣ୍ଡି ଟିକେ ରହିବ। କ'ଣ କରିବା, କୁଣ୍ଡେଇ କାଣ୍ଡେଇ ବାହାରିବା, ଯିବା। ସକାଳୁ ସକାଳୁ ଝାରସୁଗୁଡ଼ାର ଭ୍ୟୁ କିଛି ଏମିତି। ଭାଇ ରଙ୍ଗ ରୁଟ୍ରେ ପଳେଇ ଆସିଛି, କ'ଣ କରିବା। ରାସ୍ତା ଆକ୍ଚୁଆଲି ରଙ୍ଗ ରୁଟ୍ରେ ପଳାଇଥିଲି, ସେପଟରେ ବସଷ୍ଟାଣ୍ଡକୁ ଯାଇଥିଲି। ସକାଳୁ ସକାଳୁ ଜଣେ ଗଲେ, ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆସିଲି। ଯିବା ଏବେ ରୁମ୍କୁ, ରୁମ୍ ଅଭିମୁଖେ ମାଡ଼ି ଚାଲ। ସକାଳୁ ସକାଳୁ କିନ୍ତୁ ଆଜି ବର୍ଷା ପାଗଟା ଉଠେଇଛି ଆଉ ଦିନଟା ଲାଗୁଛି ଥଣ୍ଡା ଥଣ୍ଡା ରହିବ, କାରଣ ସକାଳୁ ବି ଭଲ ଥଣ୍ଡା ରହିଛି। ଦେଖିବା ଆଜିର କ୍ଲାଇମେଟ୍ କ'ଣ କେମିତି ରହୁଛି, ଦେଖିବା, ତାପରେ ମାଡ଼ି ଯିବା। ହେଲା କି? ଚାଲ। ପ୍ରଥମ ବର୍ଷାରେ ଯେ ହାଲକା ହାଲକା ବୁନ୍ଦାବାନ୍ଦି ପଡୁଛି ନା ମୁହଁ ଉପରେ, ଓ ପୁରା ସୁମଧୁର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ପ୍ରଥମ ବର୍ଷାରେ ଭିଜିବାର ମଜାଟା ଟିକେ ନିଆରା। ଏବେ ବି ତ ବର୍ତ୍ତମାନ ଏତେ ବର୍ଷା ହଉନାହିଁ, ହେଲେ କିନ୍ତୁ ଯୋଉ ଟିକେ ଟିକେ ବର୍ଷା ହଉଛି, ଭାରି ବଢ଼ିଆ ଲାଗୁଛି। ଧୀରେ ଧୀରେ ଗୋଟେ ଗୋଟେ ବୁନ୍ଦା ମୁହଁରେ ଟିକେ ଟିକେ ଛାଟି ହେଇକି ପଡୁଛି। ଓ କଷ କଷ ଲାଗୁଛି। ଯିବା, ଭେଦି ହେଇକି ଯିବା। ଆଉ ଭାଇ କିସ କହିବି, ଆଜି ମାନେ ସକାଳୁ ତ କହିଲି, ପୁରା ବଢ଼ିଆ ଚୁମେଶ୍ୱରୀ ପୁରା ପାଗଟା ଅଛି। କେଉଁ ଶଳାର ନଜର ଲଗେଇ ଦେଲା ସେ ପାଗଟାକୁ। ଏଇ ଖରା ମାନେ ଦିନମାନ ପୁରା ଚମଡ଼ା ଗଳିଯିବ କି, ଚମଡ଼ା ଗୁଡ଼ା ମାନେ କ'ଣ କୁହନ୍ତି, ହାଡ଼ରୁ ଚମଡ଼ା ଗୁଡ଼ା ଝଳି ପଡ଼ିବ କି, ଏଇଭଳିଆ ଗରମ ହେଲା। ଆଉ ପ୍ରବଳ ଗରମରୁ ସହି ହେଲାନି। ଚୁପଚାପ 5:40 ହେଲା, ଚାଲ ରୁମ୍କୁ ଚାଲ। ବାଟରେ ଆସିଲା ବେଳେ ଲିଚି କୋଳି, ଜବରଦସ୍ତ ଲିଚି କୋଳି ଏଠି ବିକ୍ରି ହେଉଛି। ଟିକେ ବି ଶସ୍ତା ଅଛି, ଆମ ଏରିଆଠାରୁ ଶସ୍ତା ଅଛି। ଲିଚି କୋଳି ଆଣିଥିଲି, ଅଧ କିଲୋ ଭଳିଆ ଆଣିଥିଲି, ଖାଇସାରିଲିଣି, ଆଉ ଦୁଇ ତିନିଟା ଜମା ବାକି ଅଛି। ଜବରଦସ୍ତ ଲାଗିଲା। ଆଉ କ'ଣ କରିବା, ପେଟ ପେଟ ବି ଟିକେ ଥଣ୍ଡା ଦରକାର। ନହେଲେ ଏଇସବୁ ଯେତିକ ସବୁ ଥଣ୍ଡା ଗରମ ଜିନିଷ ଏଇଖିନା କ'ଣ ଏଡ଼େ ଜୋର ଗରମ ହେଉଛି, ଯାହା ପେଟ ଭିତରୁ ଥଣ୍ଡା ଜିନିଷ ପଶୁଛି, ସେ ସବୁ ଗରମ ହେଇକି ବାହାରୁଛି, ଆଉ କି ରହୁନି ତା ଭିତରେ ଥଣ୍ଡା ଅବସ୍ଥାରେ। ଲିଚି ଖାଇବା ମଜାଟା କିନ୍ତୁ ନିଆରା, ବର୍ଷକରେ ଥରେ। ମୋ ଭଣଜାର ଲିଚି ପୁରା ଫେମସ୍। ସେ କହିବ ମାମୁଁ, ସେ ଆକ୍ଚୁଆଲି ମୋତେ ନି ମାମୁଁ ଡାକିବ, କହିବ ନି ମାମୁଁ, ଆଉ ଲିଚିଟି ନେଇ ସେ ନେଇକି ଆସ। ଡୁଡୁ, ଲିଚି ମୁଁ ଖାଇଦେଉଛି, ତୁମେ ଆସିଲେ ଆମେ ମିଶିକି ଲିଚି ଖାଇବା ଆଉ, ହେଲା? ତମ ପାଇଁ ମୁଁ ଖାଇଦେଉଛି। ଲିଚିର ସୁଆଦଟା ଯେଉଁ କୁହନ୍ତିନି, ସୁଆଦଟା କିନ୍ତୁ ଅଲଗା ପ୍ରକାର। ଲିଚି ଗୋଟେ, ଜାମୁ ରୋଳ ଗୋଟେ, ସିଜନ୍ ୱାଇଜ୍ ଜିନିଷ, ଜବରଦସ୍ତ ଲାଗିବ ଏଗୁଡ଼ା ଖାଇଲେ। ତେଣୁ ଏଇ ଜିନିଷର ରିପ୍ଲେସ୍ କିଛି ନାହିଁ। ଦେଖ, ଆଜିକା ଡେଟ୍ରେ ଆମ୍ବ ବି ଆପଣଙ୍କର ପୁରା 12 ମାସ ଆମ୍ବ ଆପଣଙ୍କୁ ମିଳିଯିବ। ଆମ୍ବ 12 ମାସ, ଆପେଲ୍ 12 ମାସ, ସବୁ ଜିନିଷ ଏଇଗୁଡ଼ା ସବୁ ସିଜନାରୀ ଜିନିଷ। ଏଗୁଡ଼ା ସିଜିନ୍ ଅନୁସାରେ ଆସିବ ଆଉ ଏଗୁଡ଼ାକୁ ବି ଭରପୁର ଖାଇବା ଦରକାର। ଭରପୁର ଖାଇଲେ, ଲିଚି ଖାଇଲା ପରେ ପେଟ ଫେଟ ପୁରା ଥଣ୍ଡା ରହିବ, ଜବରଦସ୍ତ ପୁରା ନାଡ଼ି ତକ ଥଣ୍ଡା କରିଦେବ, ପେଟ ଅନ୍ତ ବୁଝିଲା ପର୍ଯ୍ୟନ୍ତ ଥଣ୍ଡା କରିଦେବ। ବାସ୍, ଗୋଟେ ଜିନିଷ ଥଣ୍ଡା କରିବା ଦରକାର ଭାଇ। ଥଣ୍ଡା ପିଇଲେ କିଛି ଲାଭ ନାହିଁ। ଥଣ୍ଡା ହେଉଛି ମରଣର ଗୋଟେ ପ୍ରଥମ ଲକ୍ଷଣ। ଥଣ୍ଡା ପିଇବ ତ ମରିବ, ତା ଛଡ଼ା ଆଉ କିଛି ନାହିଁ। ଆଉ ଏଇସବୁ ଜିନିଷ, ଅର୍ଗାନିକ୍ ଜିନିଷ ଖାଇବ, ଏ ବଢ଼ିଆ। ଆ ଦେହରେ କିଛି କୌଣସି ଜିନିଷ ଆଡ଼୍ ହେଇପାରିବନି। ଯାହା ରହିଲା ପୁରା ଅର୍ଗାନିକ୍ ହିସାବରେ ଆସିବ। ଟଙ୍କା କିଣା ଖାଇବ, ପେଟ ପୁରା ଥଣ୍ଡା। ଇଏ ସେ ଥଣ୍ଡା ପିଇବ ଭାଇ, ସେ କ'ଣ କୁହନ୍ତି, ଥମ୍ସଅପ୍ ଗୁଡ଼ା ଗୁଡ଼ ପାଣି ଭଳିଆ ଲାଗୁଛି, ସ୍ପ୍ରାଇଟ୍ ଲେମ୍ବୁ ପାଣି ଭଳିଆ ଲାଗୁଛି। ସେଟା କ'ଣ ଆଗରୁ ଗୋଟେ ଲାଗୁଥିଲା ଗୋଟେ ପ୍ରକାର। ଏଇଖିଣା ଏତେ ଘୋଟାଲା ହେଲାଣି, ଏତେ ସବୁ 60 ପ୍ରକାର କମ୍ପାନୀ ସବୁ ବାହାରିଲାଣି। କିଏ କାମ୍ପା ବାହାରିଲାଣି, କିଏ ଥମ୍ସଅପ୍ ବାହାରିଲାଣି, କିଏ କେତେ ପ୍ରକାର ସବୁ ବାହାର କଲେଣି। ଆଉ ଯାହା ହେଲେ ଭାଇ ଟିକେ ପ୍ରଫିଟ୍ ମାର୍ଜିନ୍ ଅନୁସାରେ ସିଏ ଆମ ଜୀବନକୁ ମାରୁଛନ୍ତି। ଆଉ ହଁ, ଏ କ'ଣ ଶୁଣିବାକୁ ମିଳିଲାଣି ଭାଇ, ପେଟ୍ରୋଲ କ'ଣ ରେଟ୍ ବଢ଼ିଗଲାଣି। ମୁଁ ସେଦିନ ଗୋଟେ 600 ଟଙ୍କାରେ ପେଟ୍ରୋଲ ପକାଇ ଦେଇଥିଲି, ମୁଁ ଆଉ ଦେଖିନି, 105 ଟଙ୍କା ସମଥିଙ୍ଗ କେତେ ଗୋଟେ ହେଇଥିଲା। 105 ଟଙ୍କା 73 ପଇସା ଥିଲା ନା କ'ଣ, ହେଇଗଲାଣି 4-5 ଦିନ ଖଣ୍ଡେ ହେଇଗଲାଣି। ଏଇଖିଣା କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ବେଳକୁ ଫେର୍ ଆଉ ଥରେ ରେଟ୍ ବଢ଼ିଗଲାଣି। କ'ଣ କରିବ ଆଉ, ଗାଡ଼ି ଫାଡ଼ି ଚଲେଇ ହେବନି। ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଗାଡ଼ି ଫାଡ଼ି ବିକି ଦେଇକି ସାଇକେଲ ଖଣ୍ଡେ ଧରିବା, ଚଲେଇବା। ମୋର ଗୋଟେ ଇଭି ଗାଡ଼ି ଅଛି, ସିଏ ତ ଶଳା ଦୁନିଆ ପ୍ରୋବ୍ଲେମ୍। କାହିଁ କିଣିଥିଲି ଶଳା, ଏଡ଼େ ଘଟିଆ ଭାଇ। ଗାଡ଼ି ଫାଡ଼ି କିଣିବା କଥା ନୁହଁ, ସାଇକେଲରେ ଖଣ୍ଡେ କିଣ, ମାଡ଼ି ଚାଲ, ଯାହା ହେବ ଦେଖିବା। ହେଲା, ଚାଲ ଟିକେ ସନ୍ଧ୍ୟାବେଳେ ଟିକେ ଜଲ୍ଦି ପଳେଇ ଯାଇଛି। ଆଚ୍ଛା, ମାର୍କେଟ ଯିବା, ମାର୍କେଟରେ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ଟିକେ ଦେଖିବା ଖାଇବା। ଭୋକ ବି ଭାରି ଜୋର କଲାଣି। ଏ ଲିଚିରେ ଭାଇ ପେଟ ପୁରିବା ଜିନିଷ ନୁହେଁ। ଯିବା ଟିକେ ପଦାରେ ଟିକେ, ଆଜି ଟିକେ କ'ଣ ଖାଇବା, ଟିକେ ପାଓଭାଜି ଟିକେ ଖାଇବା କି ଚାଉମିନ ଫାଉମିନ ଟିକେ ଖାଇବା। ଭାରି ଜୋର ଇଚ୍ଛା ହେଇଛି, ମାନେ ଯିବା ଖାଇବା, ଖାଇବା, ଦେଖିବା କ'ଣ ହେଉଛି, ଦେଖାଯିବ। ଆଉ ପଇସା ତ ପେଟ ପାଇଁ ତ କମାଉଛନ୍ତି, ଆଉ କାହା ପାଇଁ କମାଉଛନ୍ତି? ହେଲା, ଯିବା। କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ, ଟେକ୍ନିକାଲ୍ ଇସ୍ୟୁ ଆକ୍ଚୁଆଲି ମୋର ଥିଲା। କ'ଣ ହେଉଛି ନା, ରୁମ୍କୁ ଯଦି ଜଲ୍ଦି ପଳାଉଛି, ଶଳା ନିଦ ଗୋଡ଼ ଆସୁଛି, ଶଳା ନିଦ ମାଡ଼ୁଛି, ଶୋଇ ପଡ଼ୁଛି। ଶୋଇପଡ଼ି ଉଠି ଦେଖିଲା ବେଳକୁ 8ଟା। ତ କ'ଣ କରିବା, 8ଟା ବେଳେ ଭୋକ ଶୋଷରେ ମାଡ଼ିଯିବା। ଦେଖିବା କେଉଁଠି ଗୋଟେ କ'ଣ ଅଛି, ଦେଖିବା ଏଇଠି ଆଗେ ଦେଖିକି ସେଇ ହିସାବରେ। ସକାଳୁ ମୁଁ ଦେଖୁଥିଲି କାଳୀ ମନ୍ଦିର ପାଖରେ ଗୋଟେ ଦହିବରା ବାଲା ଆସୁଛି। ଆଉ ଆଜି ସକାଳ ତ ଇଚ୍ଛା ହେଲାନି ଖାଇବା ପାଇଁ। ସନ୍ଧ୍ୟାବେଳେ ଖୋଜିଲା ବେଳକୁ ସେ ଶଳାଟି ନାହିଁ। କ'ଣ କରିବା, ଦେଖିକି ଏଇଠି କେଉଁଠି ଗୋଟେ, ଏଇଠି ଗୋଟେ କିଏ କ'ଣ ପକାଉଛି, ସେଇ ହିସାବରେ ଦେଖିକି ଯିବା, ନେଇ ଗୋଟେ ଖାଇବା। ଏଇଟା କ'ଣ ବି ଏତେ ଭିଡ଼? ଏଇଟା ବରା ସିଙ୍ଗଡ଼ା ବାଲା ନା ଶଳା କ'ଣ, ମାନେ ଆଉ କ'ଣ ବିକ୍ରି କରୁଛି? ବରା ସିଙ୍ଗଡ଼ା ବାଲାଟା ପାଖରେ କେତେ ଭିଡ଼ ଦେଖୁଛନ୍ତି। ଦେଖିବା, ଯିବା, କେଉଁଠି କ'ଣ ଅଛି ଦେଖି ବୁଲି ଖାଇବା। ନା, ଫାଇନାଲି ବରା ସିଙ୍ଗଡ଼ାକୁ କ୍ରସ୍ କରିକି ପଳେଇ ଆସିଲେ। ଦେଖିବା ଟିକେ ଚାଉମିନ ଖାଇବା, ଚାଉମିନ ଖାଇବା। ଚାଉମିନ ଖାଇକି ଦେଖିବା, ଭେଜ୍ ଚାଉମିନ ଖାଇବା, କେମିତି କ'ଣ ଟେଷ୍ଟ ହେଉଛି ଟିକେ ଖାଇକି ଦେଖିବା। ଚାଲ ଯିବା, ଭେଜ୍ ଚାଉମିନ ଖାଇବା। ଭାଇ, ଖାନା ପଳେଇ ଆସିଲା, ପେଟରେ ଦାନା ବାଡ଼େଇ ଦେବା, ବାହାରିବା। ଖାଇସାରିଲା ପରେ ଯିବା, ଦେଖିବା। ବର୍ତ୍ତମାନ ଲୁକ୍ଟା କିଛି ଏମିତି। ପେଟକୁ ଗଲା ପରେ ଆଉ କିଛି ରହିବନି, ଯାହା ବାହାରିବ ସକାଳୁ। ଉଫ୍, ଭାଇ ପ୍ରବଳ ଗରମ ଅଛି, ଧରି ହେଉନି। ଖାଇଦିଏ, ଖାଇଦିଏ, ତାପରେ ଦେଖା ହେବ। ଭାଇ, 17 ଟଙ୍କା ଖର୍ଚ୍ଚ କରି ଖାଇକି ଆସିଲି। 5 ପଇସାରେ, 5 ପଇସା ଯେ ଟେଷ୍ଟ ଥାନ୍ତା। ସେଟା ଥିଲା କ'ଣ ଚାଏ ପାନି, ଚାଏ ପାନି। ଭାଇ, ସେ ଚାଏ ପାନି ବନେଇବା ଲୋକ, ସେ ଏଇଗୁଡ଼ା କ'ଣ ବନେଇବ? ଆକ୍ଚୁଆଲି ମୋର ହିଁ ଭୁଲ ଥିଲା, ସେ ଜାଗାକୁ ଯିବାରେ ହିଁ ନଥିଲା। ଛାଡ଼, ପଳେଇ ଯେତେବେଳେ କ'ଣ କରିବା। ପେଟ ପୁରିଗଲା, ମନ ଶାନ୍ତି। ଯିବା ରୁମ୍ରେ ଖାଇ ପିଇକି ଶୋଇପଡ଼ିବା। କାଲି ସକାଳେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ, କମେଣ୍ଟ ତ କେହି ଜଣେ ବି କରୁନ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଆଜି ପାଇଁ, କାଲି ଫେର ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।